16 ନମ୍ବର ଜାତୀୟ ରାଜପଥର କେଶପୁରଠାରେ ଥିବା ଖଲିକୋଟ ଦମକଳ କେନ୍ଦ୍ର ସମ୍ମୁଖରେ ଆଜି ରାତି 8ଟାରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗୋଟିଏ ବାଇକ୍ ଉପରେ ଟ୍ରଲର ମାଡ଼ିଯିବାରୁ ଜଣଙ୍କର ଘଟଣାସ୍ଥଳରେ ଶୋଚନୀୟ ମୃତ୍ୟୁ ଘଟିଥିବା ବେଳେ ଆଉ ଜଣେ ଗୁରୁତର ଆହତ ହୋଇଛନ୍ତି। ଦୁର୍ଘଟଣା ପରେ ଟ୍ରଲର ଭିତରେ ପଶିଯାଇଥିବା ବାଇକ୍ରେ ନିଆଁ ଲାଗି ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ଟ୍ରଲର ମଧ୍ୟ ନିଆଁ ଲାଗି ଯାଇଥିଲା। ତୁରନ୍ତ ଅଗ୍ନିଶମ ବାହିନୀ ପାଣି ଏବଂ ଫୋମ୍ ପକାଇ ନିଆଁକୁ ଆୟତ୍ତ କରିଥିଲେ। ମୃତ ବ୍ୟକ୍ତି ଜଣକ ନିକଟସ୍ଥ ବିକ୍ରମପୁର ଗ୍ରାମର ସନ୍ତୋଷ ପରିଡ଼ା ଓରଫ ଅଲି ବୋଲି ଜଣାପଡ଼ିଛି। ଗୁରୁତର ଆହତ ବ୍ୟକ୍ତି ହେଲେ ପୂର୍ବ ସିଂହଭୂମ ଜିଲ୍ଲା ମୁସାବାନୀ, ଝାଡ଼ଖଣ୍ଡର ମହମ୍ମଦ ହୁସେନ। ସନ୍ତୋଷ ପରିଡ଼ା ଓ ମହମ୍ମଦ ହୁସେନ ଗୋଟିଏ ବାଇକ୍ରେ କେଶପୁର ଛକରୁ ଆଜି ରାତି 8ଟାରେ ଖଲିକୋଟ ଅଭିମୁଖେ ଆସୁଥିବା ବେଳେ ଦମକଳ କେନ୍ଦ୍ର ସମ୍ମୁଖରେ ଭୁବନେଶ୍ୱରରୁ ବ୍ରହ୍ମପୁର ଆଡ଼କୁ ଆସୁଥିବା ଏକ ଟ୍ରଲର ବାଇକ୍ ଉପରେ ମାଡ଼ି ଯାଇଥିଲା। ସନ୍ତୋଷଙ୍କ ଉପରେ ଟ୍ରଲର ଚକା ଚଢ଼ିଯିବାରୁ ଘଟଣାସ୍ଥଳରେ ଶୋଚନୀୟ ମୃତ୍ୟୁ ଘଟିଥିଲା। ବାଇକ୍ରେ ଥିବା ମହମ୍ମଦ ହୁସେନଙ୍କୁ ଗୁରୁତର ଆହତ ଅବସ୍ଥାରେ ଉଦ୍ଧାର କରି ଚିକିତ୍ସା ପାଇଁ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ ଅଗ୍ନିଶମ ବାହିନୀ। ଏଠାରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଖବର ପାଇ ଖଲିକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଭିଡ଼କୁ ନିୟନ୍ତ୍ରଣ କରିବା ସହ କ୍ରେନ୍ ସାହାଯ୍ୟରେ ଟ୍ରଲରକୁ ଘୁଞ୍ଚାଇ ଭିତରୁ ବାଇକ୍ ଏବଂ ମୃତଦେହକୁ ବାହାର କରିଥିଲା। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ଟାଇମ୍।